ଚିକେନ୍ ତ ଆପଣମାନେ ବହୁତ ଖାଇଥିବେ। ଆଜି ଟ୍ରାଏ କରନ୍ତୁ ମୋ ଷ୍ଟାଇଲରେ ଏହି ଚିକେନ୍ ରେସିପି। ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ସଙ୍ଗୀତା ଲାଇଫଷ୍ଟାଇଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ସେୟାର କରୁଛି ଆପଣମାନଙ୍କୁ କିଛି ନୂଆ ଷ୍ଟାଇଲରେ ଚିକେନ୍ କରି ରେସିପି। ଆଶା କରୁଛି ଏହି ରେସିପିଟି ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ଯଦି ନୂଆ ଥାଆନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏବେ ଚାଲନ୍ତୁ, ଆଜିର ଏହି ରେସିପିଟି ଷ୍ଟାର୍ଟ କରିବା। ଏଠି ମୁଁ ନେଇଛି 2 କେଜିର ଚିକେନ୍। ଭଲ ଭାବେ ଧୋଇ ସଫା କରିଦେଇଛି। ଏବେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଦେଇ ତାକୁ ଭଲ ଭାବେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ତାହା ଦେହରେ କିଛି ସୋରିଷ ତେଲ ଦେବା। ତାକୁ ବି ଭଲ ଭାବେ ତା ଦେହରେ, ଚିକେନ୍ ଦେହରେ ମିକ୍ସ କରିଦେବା। ତେଲ, ଲୁଣ, ହଳଦୀ ଚିକେନ୍ ଦେହରେ ଦେଇ ମିକ୍ସ କରିସାରିଲା ପରେ ତା ଦେହରେ କିଛି ଦହି ଦେବା। ଦହି ଦେଲେ ଚିକେନ୍ର ଆମିଷ ସ୍ମେଲ୍ଟି କଟିଯାଏ ଆଉ ଚିକେନ୍ ତରକାରୀର ଟେଷ୍ଟ ବି ବହୁତ ସୁନ୍ଦର ହେଇଥାଏ। ଫ୍ରେଣ୍ଡସ୍, କଢ଼େଇରେ କିଛି ସୋରିଷ ତେଲ ଦେବା। ତେଲ ଗରମ ହେଇସାରିଲା ପରେ ତା ଦେହରେ ଆଳୁ ଭାଜି ଦେବା। ଆଳୁ ଆପଣମାନେ ଚାହିଁଲେ କଞ୍ଚା ବି ଦେଇପାରିବେ, ନଚେତ୍ ଆଳୁ ଏଠି ଦେଖନ୍ତୁ ବ୍ରାଉନ୍ କଲର୍ ହେଇ ଆସିଲାଣି। ଭାଜିକି ଦେଉଛି ଆଳୁ। ଆଳୁକୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆଳୁକୁ ସବୁ ଦେଖନ୍ତୁ ମୁଁ ବାହାର କରିଦେଲି। ବାହାର କରିସାରିଲା ପରେ ସେଇ ତେଲରେ କିଛି ଚିନି ଦେବା। ଚିନି ଦେବା ଦ୍ୱାରା ତରକାରୀର କଲର୍ ବହୁତ ସୁନ୍ଦର ଆସିଥାଏ, ତା'ର ଟେଷ୍ଟ ବି ବହୁତ ଭଲ ଆସିଥାଏ। ସେଥିରେ ଦୁଇଟି କଞ୍ଚା ଲଙ୍କା, ଦୁଇଟି ଶୁଖିଲା ଲଙ୍କା ଆଉ କିଛି ଶୁଖିଲା ମସଲା ଦେଇ ତାକୁ ଭଲ ଭାବେ ଭାଜିବା। ତା ଦେହରେ ପିଆଜକୁ ଦେବା। ପିଆଜକୁ ବ୍ରାଉନ୍ ହେଲା ଯାଏ ତାକୁ ବି ଭଲ ଭାବେ ଭାଜିବା। ପିଆଜ ଭଲ ଭାବେ ହେଇ ଆସିଲା ପରେ ତା ଦେହରେ ଆମେ କରି ରଖିଥିବା ଅଦା ରସୁଣର ପେଷ୍ଟକୁ ଦେବା। ତାକୁ ବି ଭଲ ଭାବେ କିଛି ସମୟ ପାଇଁ କଷିବା। ତାକୁ ଭଲ ଭାବେ କଷି ସାରିଲା ପରେ ତା ଦେହରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଚିକେନ୍ ମସଲା। ତ ଯେହେତୁ ଆମେ ଚିକେନରେ ହଳଦୀ, ଲୁଣ ଦେଇଥିଲେ, ଏଠି ଜଷ୍ଟ କିଛି ଅଳ୍ପ ଦେବା। ଦେଇ ତାକୁ ଭଲ ଭାବେ ଗୋଳେଇ ଦେବା। ତ ମସଲା ଭଲ ଭାବେ ହେଇ ଆସିଲେ ତା ଦେହରେ ଆମେ ଚିକେନକୁ ଦେଇଦେବା। ଚିକେନ୍ ଦେହରେ କାଟି ରଖିଥିବା ଛୋଟ ଛୋଟ ଟମାଟୋକୁ ଦେଇଦେବା। ତାପରେ କିଛି ଗୋଟା ରସୁଣ ବି ଦେଇଦେବା। ତା'ର ଫ୍ଲେଭର୍ ବହୁତ ଭଲ ଆସେ। ତ ଆପଣମାନେ ତ ଜାଣିଛନ୍ତି, ରସୁଣ ଗୋଟା ଦେଲେ ଚିକେନ୍ ହେଉ କିମ୍ବା ମଟନ୍, ତ ଖାଇବା ପାଇଁ ବହୁତ ଭଲ ଲାଗେ। କିଛି ସମୟ ପାଇଁ ଘୋଡ଼ଣୀ ସାହାଯ୍ୟରେ ଘୋଡ଼େଇ ଚିକେନକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଚିକେନର କଲର୍ ବି କେତେ ସୁନ୍ଦର ହେଇଗଲାଣି। ଚିକେନ୍ ବି ସିଝି ଆସିଲାଣି। ତ ଭାଜି ରଖିଥିବା ଆଳୁ ଏଥିରେ ମଧ୍ୟ ଦେଇଦେବା। ତାକୁ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, କଷିବା ସମୟରେ ଚିକେନର କଲର୍ କେତେ ସୁନ୍ଦର ଆସିଗଲାଣି। କଷା ମଧ୍ୟ ଏଠି ହେଇଗଲାଣି। ତ ଯେହେତୁ ଆମର ଝୋଳ କରିବାର ଅଛି, ତ ଗରମ ପାଣି, ମୁଁ ଏଠି ଗରମ ପାଣି ଦେଇଛି। ଆପଣମାନେ ଗରମ ପାଣି ଦେବେ, କେବେ ଥଣ୍ଡା ପାଣି ଦେବେନି। ଥଣ୍ଡା ପାଣି ଦେଲେ ତରକାରୀର କଲର୍ ଆଦୌ ଆସିବନି, ତାର ଟେଷ୍ଟ ବି କମି ଯାଇପାରେ। ଦେଖନ୍ତୁ, ଏଠି ତରକାରୀ ବି ଫୁଟି ଆସିଲାଣି। ତ ଭଲ ଭାବେ ଫୁଟି ଆସିଲେ ଏଥିରେ ଧନିଆ ପତ୍ର, କିଛି ଗରମ ମସଲା ଦେବା। ଦେଇ ତାକୁ ଭଲ ଭାବେ ଗୋଳେଇ ନେବା। ପ୍ରସ୍ତୁତ ହେଇଗଲା ଆମର ଚିକେନ୍ ରେସିପି। ତ ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିହାତି ଜଣାଇବେ। ସେଥି ପର୍ଯ୍ୟନ୍ତ ରହିଲି, ନମସ୍କାର।